ପ୍ରଥମ ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ଆଜିର ରାଶିଫଳ 17 ଜୁଲାଇ 2020 ଶୁକ୍ରବାର। ଆଜିର ତିଥି ଓ ନକ୍ଷତ୍ର: ଦ୍ୱାଦଶୀ ରାତ୍ର 12ଟା 36 ମିନିଟ୍ ପର୍ଯ୍ୟନ୍ତ, ରୋହିଣୀ ରାତ୍ର 8ଟା 30 ମିନିଟ୍ ପର୍ଯ୍ୟନ୍ତ, ବୃଷଚନ୍ଦ୍ର 60 ଅହୋରାତ୍ର। ସୂର୍ଯ୍ୟ ଉଦୟ 5ଟା 18 ମିନିଟ୍, ସୂର୍ଯ୍ୟ ଅସ୍ତ 6ଟା 26 ମିନିଟ୍। ଘାତବାର: ବିଛା, ଧନୁ ଓ ମୀନ ରାଶିର ଘାତବାର, ଘାତଚନ୍ଦ୍ର, ବିଛା ରାଶିର ଘାତଚନ୍ଦ୍ର। ଖରାପ ସମୟ ଓ ଭଲ ସମୟ: ବାରବେଳା ଓ କାଳବେଳା, ଦିବା 8ଟା 36ରୁ ଦିବା 11ଟା 53 ମିନିଟ୍ ମଧ୍ୟେ। କାଳରାତ୍ରି ରାତ୍ର 9ଟା 10 ମିନିଟ୍ରୁ ରାତ୍ର 11ଟା 31 ମିନିଟ୍ ମଧ୍ୟେ। ଅମୃତ ବେଳା ପ୍ରାତଃ 6ଟା 11ରୁ ଦିବା 1 11 ମିନିଟ୍ ମଧ୍ୟେ, ଦିବା 4ଟା 42 ମିନିଟ୍ରୁ ସନ୍ଧ୍ୟା 5ଟା 34 ମିନିଟ୍ ମଧ୍ୟେ, ରାତ୍ର 8ଟା 37ରୁ ରାତ୍ର 10ଟା 48 ମିନିଟ୍ ମଧ୍ୟେ, ରାତ୍ର 3ଟା 52ରୁ ନିଶି ଘଣ୍ଟା 5ଟା 18 ମିନିଟ୍ ମଧ୍ୟେ। ମାହେନ୍ଦ୍ର ବେଳା ରାତ୍ର 12ଟା 58ରୁ ରାତ୍ର 3ଟା 8 ମିନିଟ୍ ମଧ୍ୟେ। ଏଥର ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରାଶିର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ ଆଜି ଆପଣଙ୍କର କିଛି ସ୍ୱାସ୍ଥ୍ୟ ସମସ୍ୟା ହୋଇପାରେ। ପରିବାରରେ ସୁଖ ଓ ସମୃଦ୍ଧି ବଢ଼ିବା ସହିତ ଆପଣଙ୍କ ପାଇଁ ଏକ ଆନନ୍ଦଦାୟକ ଦିନ ହୋଇପାରେ। ଆଜି ଆପଣ ଆପଣଙ୍କ ଶାଶୁଙ୍କ ସହିତ ସ୍ନେହପୂର୍ଣ୍ଣ ସମୟ କାଟିପାରନ୍ତି। ଆଜି ଆପଣଙ୍କ ବ୍ୟବସାୟରେ ଭଲ ସଫଳତା ହାସଲ ହେବ। ଆଜି ଆପଣ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀଙ୍କୁ ପଛରେ ପକାଇବାରେ ସମର୍ଥ ହେବେ। ଆଜି ଆପଣ କୋର୍ଟ କଚେରୀ କିମ୍ବା ଯେକୌଣସି ଆଇନଗତ କ୍ଷେତ୍ରରେ ଆପଣଙ୍କର ବିଜୟ ହେବ। ଆଜି ଆପଣ ଆପଣଙ୍କର ବୃତ୍ତିଗତ କାର୍ଯ୍ୟ ପାଇଁ ଦୂର ସ୍ଥାନକୁ ଯିବା ପାଇଁ ଯୋଜନା କରିପାରନ୍ତି। ବୃଷ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନ ହୋଇପାରେ। ଆଜି ଆପଣଙ୍କୁ ପ୍ରାୟ ସବୁ କ୍ଷେତ୍ରରେ ସଫଳତା ମିଳିବ। ଯଦି ଆପଣ ଚଳଚ୍ଚିତ୍ର, କଳା, ସାହିତ୍ୟ, ଫ୍ୟାସନ୍, ଅଭିନୟ ଓ ସଙ୍ଗୀତ କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଆପଣଙ୍କର ଭଲ ଅଗ୍ରଗତି ହୋଇପାରେ ଏବଂ ଯଦି ଆପଣ ଉଚ୍ଚଶିକ୍ଷା, ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟା ଏବଂ ସହଯୋଗୀ କ୍ଷେତ୍ରରେ ଅଛନ୍ତି, ତେବେ ଆପଣଙ୍କୁ ଭଲ ଭଲ ସୁଯୋଗ ମିଳିବ। ଆଜି ଆପଣଙ୍କୁ ଆପଣଙ୍କର ବୃତ୍ତିଗତ କ୍ଷେତ୍ରରେ ପ୍ରଶଂସା ମିଳିବ। ସାମାଜିକ କ୍ଷେତ୍ରରେ ଆଜି ଆପଣଙ୍କର ଖ୍ୟାତି ବଢ଼ିବ। ଆର୍ଥିକ ଦୃଷ୍ଟିକୋଣରୁ ଆଜି ଆପଣଙ୍କର ସ୍ଥିତି ପୂର୍ବ ଅପେକ୍ଷା ଅଧିକ ମଜବୁତ ହୋଇପାରେ। କିନ୍ତୁ ଆଜି ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ପାଇଁ ଆପଣଙ୍କୁ କିଛି ଅସୁବିଧା ଭୋଗିବାକୁ ପଡ଼ିପାରେ। ମିଥୁନ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ ଆଜି ଆପଣ ଅଶାନ୍ତି ରହିବେ। ଆଜି ଆପଣ କିଛି ଇଲେକ୍ଟ୍ରୋନିକ୍ସ ଜିନିଷ କିଣିପାରନ୍ତି। ଆଜି ଆପଣ ଆପଣଙ୍କର ଘରକୁ ସଜାଡ଼ିବା ପାଇଁ ଇଚ୍ଛା କରିବେ। ବ୍ୟବସାୟ ଓ ବୃତ୍ତିଗତ କାର୍ଯ୍ୟରେ ଆପଣଙ୍କୁ ବହୁତ ଭଲ କରିବା ପାଇଁ ଅଧିକରୁ ଅଧିକ ପ୍ରୟାସ କରିବାକୁ ପଡ଼ିବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଦିନଟି ଆପଣଙ୍କ ପାଇଁ ଭଲ ଅଛି। ପୂର୍ବ ଅପେକ୍ଷା ଆଜି ଆପଣ ନିଜକୁ ସୁସ୍ଥ ଓ ଫିଟ୍ ଅନୁଭବ କରିବେ। ପୂର୍ବରୁ ଥିବା କିଛି ଶାରୀରିକ ଯନ୍ତ୍ରଣା ଆଜି ଆପଣଙ୍କର ଦୂର ହେବ। କିନ୍ତୁ ଆଜି ଆପଣଙ୍କୁ ଆର୍ଥିକ କ୍ଷତି ସହିବାକୁ ପଡ଼ିପାରେ। କର୍କଟ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ ଆଜି ଆପଣଙ୍କର କିଛି ସ୍ୱାସ୍ଥ୍ୟ ସମସ୍ୟା ହୋଇପାରେ। ଆଜି ଆପଣଙ୍କର ପରିବାରରେ ଏକ ଆନନ୍ଦମୟ ଦିନ ହୋଇପାରେ। ଆଜି ଆପଣ ଆପଣଙ୍କର ସମ୍ପର୍କୀୟଙ୍କ ସହିତ ଅଧିକ ସମୟ କାଟିପାରନ୍ତି। ଯଦି ଆପଣ ଚାକିରି ଖୋଜୁଛନ୍ତି, ତେବେ ଆଜି ଦିନଟି ଆପଣଙ୍କ ପାଇଁ ଅନୁକୂଳ ଅଛି। ଆଜି ଆପଣଙ୍କୁ ସରକାରୀ କିମ୍ବା ଯେକୌଣସି ବେସରକାରୀ ସଂସ୍ଥାରୁ ଆବେଦନ କରିବା ପାଇଁ ସୁଯୋଗ ମିଳିପାରେ। ଯଦି ଆପଣ ଆଜି କିଛି ଇଣ୍ଟରଭ୍ୟୁ ଦେଉଛନ୍ତି, ତେବେ ଆପଣ ସେଥିରେ ସଫଳ ହେବେ। ଆଜି ଆପଣଙ୍କର ପ୍ରେମ ଜୀବନରେ ସାଥୀଙ୍କ ସହିତ ବହୁତ ଭଲ ସମୟ କାଟିପାରନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଆପଣଙ୍କୁ ସତର୍କ ହେବା ନିହାତି ଆବଶ୍ୟକ। ସିଂହ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ପ୍ରାୟ କ୍ଷେତ୍ରରେ ଭଲ ଅଛି। ଆଜି ଆପଣଙ୍କର ପରିବାରରେ ସୁଖ ଓ ଶାନ୍ତି ବଢ଼ିବା ସହିତ ଆପଣ ଆଜି ପରିବାରଙ୍କ ସହିତ ଅଧିକ ସମୟ କାଟିପାରନ୍ତି। ଆଜି ଆପଣଙ୍କୁ ଆପଣଙ୍କର ସମ୍ପତ୍ତି ବାଡ଼ି କ୍ଷେତ୍ରରେ ଭଲ ଅଗ୍ରଗତି ହୋଇପାରେ। ଆଜି ଆପଣଙ୍କର କିଛି ଶତ୍ରୁ ଆପଣଙ୍କୁ ଅସୁବିଧାରେ ପକାଇବା ପାଇଁ ପ୍ରୟାସ କରିପାରନ୍ତି, କିନ୍ତୁ ଆପଣ ସେମାନଙ୍କୁ ସଠିକ୍ ଜବାବ ଦେବାରେ ସମର୍ଥ ହେବେ। ଆଇନଗତ କ୍ଷେତ୍ରରେ ଆଜି ଆପଣ ସଫଳ ହେବେ। ଆଜି ଆପଣ ଆପଣଙ୍କର ସାଙ୍ଗସାଥି ଓ ପ୍ରିୟଜନଙ୍କ ସହିତ ବହୁତ ଭଲ ସମୟ କାଟିବେ, କିନ୍ତୁ ଆଜି ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଦିନଟି ଆପଣଙ୍କ ପାଇଁ ଅନୁକୂଳ ନୁହେଁ। ଆଜି ଆପଣ ନିଜକୁ ଅସୁସ୍ଥ ମନେ କରିପାରନ୍ତି। ତେଣୁ ଆଜି ଆପଣଙ୍କୁ ଉପଯୁକ୍ତ ଖାଦ୍ୟ ସହିତ ନିଜର ଧ୍ୟାନ ରଖିବାକୁ ପଡ଼ିବ। କନ୍ୟା ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ ଆଜି ଆପଣ ଅସୁବିଧାରେ ମଧ୍ୟ ପଡ଼ିପାରନ୍ତି। ଆଜି ଆପଣଙ୍କର ପରିବାରରେ ଏକ ଆନନ୍ଦମୟ ପରିବେଶ ରହିବ। ପାରିବାରିକ ଜୀବନରେ ପୂର୍ଣ୍ଣତା ଆସିବ। ଆଜି ସ୍ୱାମୀ ଏବଂ ସ୍ତ୍ରୀଙ୍କ ଭିତରେ ଭଲ ବୁଝାମଣା ରହିବ। ପୂର୍ବରୁ ଥିବା କିଛି ବିବାଦକୁ ଆଜି ଆପଣ ସମାଧାନ କରିବାରେ ସମର୍ଥ ହେବେ। ଆଜି ଆପଣ ନିଜର ବୃତ୍ତିଗତ କାର୍ଯ୍ୟକୁ ପରିବର୍ତ୍ତନ କରିବାକୁ ଚାହୁଁଥିଲେ ଆପଣଙ୍କୁ ବହୁତ ଭଲ ଭଲ ସୁଯୋଗ ମିଳିପାରେ। ଆଜି ଆପଣଙ୍କୁ ନିଜର ସୁରକ୍ଷା ପ୍ରତି ଅଧିକ ଧ୍ୟାନ ଦେବାକୁ ପଡ଼ିବ, ନଚେତ୍ ଆଜି ଆପଣଙ୍କର ଶତ୍ରୁ ଆପଣଙ୍କୁ କ୍ଷତି ପହଞ୍ଚାଇ ପାରନ୍ତି ଏବଂ ଆଜି ଆପଣଙ୍କୁ ଆପଣଙ୍କର ଚାରିପାଖରେ ଥିବା ଜିନିଷ ପ୍ରତି ମଧ୍ୟ ସାବଧାନ ହେବାକୁ ପଡ଼ିବ। ତୁଳା ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ ଆଜି ଆପଣଙ୍କର ଦୁର୍ଘଟଣା ହେବାର ସଂକେତ ରହୁଛି। ଆଜି ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ଭଲ ସଫଳତା ମିଳିବ। ବୃତ୍ତିଗତ କାର୍ଯ୍ୟରେ ଆପଣଙ୍କୁ କିଛି ନୂଆ ନୂଆ ସୁଯୋଗ ମିଳିପାରେ। ଆଜି ଆପଣଙ୍କର ପରିବାରରେ ସୁଖ ଓ ଶାନ୍ତିର ପରିବେଶ ଦେଖିବାକୁ ମିଳିବ। ଆଜି ଆପଣ ଆପଣଙ୍କର ଜୀବନଶୈଳୀକୁ ଉନ୍ନତ କରିବା ପାଇଁ ବିଭିନ୍ନ ପ୍ରକାରର ପ୍ରୟାସ କରିପାରନ୍ତି। ଆଜି ଆପଣ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀଙ୍କୁ ପଛରେ ପକାଇବାରେ ସମର୍ଥ ହେବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଦିନଟି ଆପଣଙ୍କ ପାଇଁ ଅନୁକୂଳ ନୁହେଁ। ଆଜି ଆପଣଙ୍କୁ କିଛି ସ୍ୱାସ୍ଥ୍ୟ ସମସ୍ୟା ଆସିପାରେ। ଆଜି ଆପଣଙ୍କୁ ଆପଣଙ୍କର ଖାଦ୍ୟ ଓ ପାନୀୟ ଉପରେ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ବିଛା ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନ ହୋଇପାରେ। ଆଜି ଆପଣଙ୍କୁ ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କର କାର୍ଯ୍ୟ ପାଇଁ ଖୁସି ହୋଇ ସମସ୍ତେ ପ୍ରଶଂସା କରିବେ। ଆଜି ଆପଣ ନିଜକୁ ଅଧିକ ଖୁସି ସହିତ ଉତ୍ସାହିତ ଅନୁଭବ କରିବେ। ପୂର୍ବରୁ ଥିବା କିଛି ସମସ୍ୟା ଏବଂ ବିବାଦ ଆଜି ଆପଣଙ୍କର ଦୂର ହେବ। ପିଲାମାନଙ୍କର ଅଗ୍ରଗତି ପାଇଁ ଆଜି ଆପଣଙ୍କୁ ଖୁସି ଓ ଗର୍ବ ଅନୁଭବ ହୋଇପାରେ। ଆର୍ଥିକ ଦୃଷ୍ଟିକୋଣରୁ ଆଜି ଆପଣଙ୍କ ସ୍ଥିତି ପୂର୍ବ ଅପେକ୍ଷା ଅଧିକ ଭଲ ରହିବ। ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ ଆପଣଙ୍କୁ ବିଭିନ୍ନ ପ୍ରକାରର ସୁଯୋଗ ଆସିବ। ବ୍ୟବସାୟରେ ଆପଣଙ୍କୁ ବହୁତ ଭଲ ସଫଳତା ମିଳିବ। ଆପଣଙ୍କର ଜଣେ ଅତି ନିଜର ସମ୍ପର୍କୀୟ ଆପଣଙ୍କର ସହଯୋଗର ଆଶା କରିପାରନ୍ତି। ଧନୁ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ କିଛି କ୍ଷେତ୍ରରେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆଜି ଆପଣଙ୍କର ପରିବାରରେ ଭାଇ କିମ୍ବା ଭଉଣୀଙ୍କ ସହିତ କିଛି ଭୁଲ ବୁଝାମଣା ପାଇଁ କିଛି ଅସୁବିଧା ହୋଇପାରେ। ଯଦି ଆପଣ କ୍ରୀଡ଼ା, ସୂଚନା ଓ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଅଛନ୍ତି, ତେବେ ଆପଣଙ୍କ ପାଇଁ ଆଜି ଦିନଟି ବହୁତ ଭଲ ହୋଇପାରେ। ବ୍ୟବସାୟ ଓ ବାଣିଜ୍ୟ କ୍ଷେତ୍ରରେ ଆଜି ଆପଣ ଆଶାଠାରୁ ଅଧିକ ଲାଭବାନ ହେବେ। ଆଜି ଆପଣଙ୍କୁ ଯେକୌଣସି ଏକ ବଡ଼ ସଂସ୍ଥାରୁ କାର୍ଯ୍ୟ କରିବା ପାଇଁ ସୁଯୋଗ ଆସିପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଆଜି ଆପଣ ନିଜକୁ ସୁସ୍ଥ ଓ ଉତ୍ସାହିତ ମନେ କରିବେ। ଆଜି ଆପଣଙ୍କୁ ଆପଣଙ୍କର ସାଙ୍ଗସାଥି କିମ୍ବା ପ୍ରିୟଜନଙ୍କର ଯଥେଷ୍ଟ ସହଯୋଗ ମିଳିବ। ମକର ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ ଆଜି ଆପଣଙ୍କୁ ଶ୍ୱାସଜନିତ କିଛି ସ୍ୱାସ୍ଥ୍ୟ ସମସ୍ୟା ଆସିପାରେ। ଯଦି ଆପଣ ରାଜନୀତି କିମ୍ବା ସାମାଜିକ କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଆପଣଙ୍କୁ ପ୍ରଶଂସା ମିଳିବ। ସ୍ଥାନୀୟ ଅଞ୍ଚଳରେ ଆପଣଙ୍କର ସ୍ଥିତି ମଜବୁତ ହୋଇପାରେ। ଆଜି ଆପଣ କିଛି ଧାର୍ମିକ କାର୍ଯ୍ୟ ପ୍ରତି ଆଗ୍ରହ ହୋଇପାରନ୍ତି। ଯଦି ଆପଣ ବିଦେଶ ଯିବାର ଯୋଜନା କରୁଛନ୍ତି, ତେବେ ଆଜି ଦିନଟି ଆପଣଙ୍କ ପାଇଁ ଅନୁକୂଳ ହୋଇପାରେ। ଆଜି ଆପଣଙ୍କୁ ଏହି କ୍ଷେତ୍ରରେ ସଫଳତା ମିଳିବ। ପରିବାରର ସଦସ୍ୟ ଆପଣଙ୍କର ଧ୍ୟାନ ଆବଶ୍ୟକ କରିପାରନ୍ତି। କୁମ୍ଭ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ ଆଜି ଆପଣଙ୍କର ପରିବାରରେ କିଛି ସମସ୍ୟା ହୋଇପାରେ। ଆଜି ଆପଣ ଆପଣଙ୍କର ପ୍ରିୟଜନଙ୍କ ସହିତ କିଛି ସମୟ କାଟିପାରନ୍ତି। ଆଜି ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ଭଲ ସଫଳତା ମିଳିବ। ଯଦି ଆପଣଙ୍କର କିଛି କାର୍ଯ୍ୟ ଅଧାରୁ ରହିଯାଇଥିବ, ତେବେ ସେ କାର୍ଯ୍ୟ ଆଜି ପୁଣି ଥରେ ଆରମ୍ଭ ହୋଇପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଦିନଟି ଆପଣଙ୍କ ପାଇଁ ଅନୁକୂଳ ନୁହେଁ। ଆଜି ଆପଣଙ୍କୁ କିଛି ଶାରୀରିକ ଯନ୍ତ୍ରଣା ହୋଇପାରେ। ଆଜି ଆପଣଙ୍କର ପରିବାରରେ ପୁତ୍ରଙ୍କ ପାଇଁ ଆପଣଙ୍କର ଚିନ୍ତା ବଢ଼ିପାରେ। ଆଜି ଆପଣ କାହା ସହିତ ମଧ୍ୟ କୌଣସି ପ୍ରକାରର କଠୋର ଶବ୍ଦ ବ୍ୟବହାର କରନ୍ତୁ ନାହିଁ। ମୀନ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆଜି ଆପଣଙ୍କୁ ବିଭିନ୍ନ କ୍ଷେତ୍ରରୁ ଅର୍ଥ ଲାଭ ହୋଇପାରେ। ଆଜି ଆପଣଙ୍କର ପରିବାରରେ ସୁଖ ଓ ସମୃଦ୍ଧି ବଢ଼ିବା ସହିତ ଏକ ଆନନ୍ଦମୟ ପରିବେଶ ରହିବ। ଯଦି ଆପଣ ଆଜି ଯେକୌଣସି ପ୍ରତିଯୋଗିତାମୂଳକ କାର୍ଯ୍ୟରେ ଭାଗ ନେଉଛନ୍ତି, ତେବେ ଆଜି ଆପଣ ନିଶ୍ଚୟ ସଫଳ ହେବେ। ଯଦି ଆପଣ କଳା, ସଂସ୍କୃତି, ସାହିତ୍ୟ, ସଙ୍ଗୀତ ଓ ଚଳଚ୍ଚିତ୍ର କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଆପଣଙ୍କର ସଫଳତା ସହିତ ଆଜି ଆପଣଙ୍କୁ ଲୋକମାନେ ପ୍ରଶଂସା କରିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆଜି ଆପଣ ନିଜକୁ ଫୁର୍ତ୍ତି ଅନୁଭବ କରିବେ, କିନ୍ତୁ ଆଜି ଆପଣଙ୍କର କିଛି ଋଣ କ୍ଷେତ୍ରରେ ଚିନ୍ତାର କାରଣ ହୋଇପାରେ। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ।